କରିବା ଆମର କାଲି ଗୁରୁବାର ଥିଲା ତ କିଛି ଅରୁଆ ରହିଯାଇଥିଲା ତେଣୁ ତାକୁ ପଖାଳ କରିଦେଲ ପଖାଳ ସାଙ୍ଗରେ ବଢ଼ିଚୁରା ଆଳୁ ଚୋଖା ଆଉ ହେଇଛି ପକୁଡ଼ି ଆଉ ପିଆଜ ଯେଟା ବାଇଗଣ ଚପ ଆଉ ଖିଆ ଚାଲିବ ଏଇଶୁଣି ଆଉ ମୋ ଝିଅ ତ ଆଗେ ବସିକି ଆଳୁ ଚପ ହେଇ ଖାଇଲାଣି ତତେ ନୁହେଁ କି ମା? ଖାଇବାଟା କଣ ଟିକେ ଅରୁଆ ପଖାଳଟା ଟାଣ ହେଇଛି କିନ୍ତୁ ଅରୁଆଟା ମୋ ବୋଉ ତାର ବସି ରୁଟି ଖାଉଥିଲୁ ଆଉ ମୋ ଝିଅ ତାର ବସି ସେଠି ତାର ଗୀତ ଗାଇଲାଣି କଣ ଖାଉ ଖାଉ ତାର ଗୀତ ଗାଉଛି ବସିକି ନା